ଆଜି ଏକ ରେସିପି ପ୍ରସ୍ତୁତ କରିବାକୁ ଯାଉଛୁ, ଯାହାର ନାଁ ହେଉଛି ମଞ୍ଜା ରାଇ। ଆସନ୍ତୁ ଦେଖିବା ଆମର ମଞ୍ଜା ରାଇ କେମିତି ପ୍ରସ୍ତୁତ ହେଉଛି। ମଞ୍ଜାକୁ ଗୋଲ ସାଇଜରେ ଭଲ ଭାବରେ କାଟିଦେବେ। କାଟିବା ପରେ ତାକୁ ପୁଣି ଆଉ ଥରେ ଛୋଟ ସାଇଜରେ କାଟିବେ, କାହିଁକିନା ମଞ୍ଜାଟା ଛୋଟ ସାଇଜ ହେଲେ ସିଝିବାକୁ ଭଲ ହେବ। ତାପରେ ସେଇ ଥାଳିରେ ମଞ୍ଜାକୁ କାଟି ଆରାମସେ ଆପଣ ଛୋଟ ସାଇଜରେ ରଖିବେ। ରଖିବା ପରେ ମଞ୍ଜା ଏବେ ହେଇଗଲା କଟା ପ୍ରସ୍ତୁତ। ଏବେ ଆମେ କ'ଣ କରିବା ନା, ତା ଦେହରେ ହଳଦୀ ଦେଇ ତାକୁ ଭଲ ଭାବରେ ମାଖି ନେବା। ତାକୁ ଭଲ ଭାବରେ ମାଖିଦେଲେ ତାପରେ ଆମେ ମସଲା ତିଆରି କରିବା। ମସଲାରେ ଜିରା, ଲଙ୍କା, ସୋରିଷ ଭଲ ଭାବରେ ବାଟି ନେବା। ଭଲ ଭାବରେ ବାଟିବା ପରେ ତାକୁ ଏକ ପାତ୍ରରେ ଆମେ ରଖିଦେବା। ଆଉ ରଖିବା ପରେ ତାପରେ ଆସିବା ମଞ୍ଜା ଯେଉଁ ହଳଦୀ ପକାଇ ଆମେ ରଖିଥିଲେ, ତାକୁ ଭଲ ଭାବରେ ଆଉ ଥରେ ଭଲ ପାଣିରେ ଧୋଇ ନେବା, କାହିଁକିନା ଧୋଇଦେଲେ ତା କଷା ଅଂଶଟା ବାହାରିଯାଏ। କଷା ଅଂଶ ବାହାରିଗଲା ପରେ ମଞ୍ଜାଟା ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଆମେ ମଞ୍ଜାଟାକୁ ଭଲ ଭାବରେ ଧୋଇ ନେଲୁ ପାଣିରେ। ଧୋଇବା ପରେ ତାପରେ ଆମେ ଫାଷ୍ଟ ଗ୍ୟାସ୍ ଲଗେଇଲୁ। ଗ୍ୟାସ୍ ଲଗେଇବା ପରେ କଢ଼େଇ ବସେଇଲୁ। କଢ଼େଇ ବସେଇବା ପରେ ଆମେ ଫାଷ୍ଟ ବଡ଼ିଟାକୁ ଭଲ ଭାବରେ ଭାଜି ନେଲୁ, କାହିଁକିନା ବଡ଼ିଟା ଆଡ଼୍ କଲେ ମଞ୍ଜାରେ ଭଲ ଟେଷ୍ଟ ଲାଗେ। ସେଥିପାଇଁ ଆମର ବଡ଼ିଟା ବି ହେଇଗଲା। ଆମେ ବଡ଼ିଟା କାଢ଼ି ଏବେ ଟିକେ ତେଲ ତଦର ପକାଇ, ତେଲ ଟିକେ ହେଲା ପରେ ତାପରେ ଆମେ ଏଇ ମଞ୍ଜାଟାକୁ ଫ୍ରାଏ କରିବା। ଭଲ ଭାବରେ ଫ୍ରାଏ କରିବା। ମଞ୍ଜାଟା ଭଲ ଅଧା ଫ୍ରାଏ ହେଲା ପରେ ତାପରେ ଆଳୁ ଆଡ଼୍ କରିବା। ଆଳୁ ଆଡ଼୍ କଲା ପରେ ତାପରେ ହଳଦୀ ପକାଇବା। ହଳଦୀ ପକାଇଲା ପରେ ସ୍ୱାଦ ହିସାବରେ ଲୁଣ ପକାଇ ତାକୁ ଆଉ ଥରେ ଆମେ ଫ୍ରାଏ କରିବା। ଫ୍ରାଏ କଲା ପରେ ତାପରେ ଯେଉଁ ମସଲା ଆମେ ଯେଉଁ ବନେଇଥିବା ଫାଷ୍ଟ, ସେ ମସଲାଟାକୁ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିବା ପରେ ତାକୁ ଆଉ ଥରେ ତଳ ଉପର ଆଉ ଥରେ ଫ୍ରାଏ କରିବା। ଫ୍ରାଏ କଲା ପରେ ଟିକେ ଜଷ୍ଟ ଜଷ୍ଟ ହେଇଗଲା ପରେ ତାପରେ ଆମେ ଏକ ଢାଙ୍କୁଣୀ ଘୋଡ଼ାଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ମଞ୍ଜା। ଆସନ୍ତୁ, ମୋ ସାନ ଭଉଣୀ ପଚାରିବା କେମିତି ଲାଗୁଛି, ସେ କହିବେ। ବହୁତ ଭଲ ହେଇଛି, ବହୁତ ଟେଷ୍ଟି ହେଇଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଦିନ ସୁଖମୟ ହେଉ। ଜୟ ଜଗନ୍ନାଥ।